Thank you.
नवरंग काढ़ुची थी लो बुढ़ी हेली बिली कौन मोती हजी गला कि आलो छाड़े मो केते बेखेना काढ़ुची लगी कौन आनी ची देखे कौन आनी ची पाचिला पिजुली बरगोली कोदोली मुड़ी सुल्ला बुट्टो आउ इटा गोटे बड़ी है जिन्सो कौन है इटा बुलराई खाई बु दोनों ले ने खा चली जीवो ए बुढ़ी बेसी फाजिल हो ना बेसी गुटा देखो जी कह से भी ठीक तोरी पिरे जीतिया थिला ये जीतिया थिला मते जीतिलु कोन लेबो छ अब तू कह कांदु थिलु काई तारी लगी लुह कथा मानिला नेलु तोरी पिरे आंबुल चट्टी चुट्टी हो दिला से के चाटे चुटी खाऊ मो नातुणी बेक्का कथा तो नातुणी तो मु आउ गटा आसिला कुठु थिला मो पुअर गोटिए बोली झियो ताकु पाई खूब खुशी रे थिली तो पुओ तो मो बापा खुशी के रे पळे आसी छुतु जेते लुचेले कौन हबो मु सब जानि छी मो मते एते गेलो काई करू छुतु कह से तो चली गला आउ कहा को करबी ता बदल रे तत्ती पाई गेलो करबी नी आ कौन करबी से कुआड़े चली गला मां पापा बहुतारो कलिकत्ता रे को कारखाना को काम करबे को चली गई आउ फेरि लेनी तू गलुनी तांक संगे से तो मते ओलिया पछा कोना हबे छाड़ी दे गले तांको पछिरी गुड़ी थिले से कोना ओ आदरी थांते साई माई पे को संगे पुरस्तम जाई थिले रथ जे तो देखि फेरिला बेले को देखे तो घर दर बिकी दे चली जा खाली गुहाल घंटी को छाड़ दे छंदी मोरी लगे चाउल कुसे भी रखी ना सबू सहली साई पड़ी सरे पाइटी करी पेट पोसली हेले मोरू छि पारिलिनी तक नीति
ବାଇଆଣୀ ବିରି ଖରାବେଳେ ଧାଇଁ ଆସି ତାର ସ୍କୁଲକୁ, ଏଠି ଚାରିଆଡ଼େ ତା ମୁହଁ ଦିଶିଯାଏ। ଠାକୁରେ କୃପା କଲେ, ତାକୁ ପଠେଇ ଦେଲେ ଆଉ ତତେ ଦେଇଦେଲେ, ମୋର ଆଉ ଚିନ୍ତା କ'ଣ। ମିଛ କଥା, ସବୁ ମିଛ କଥା, ଫାନ୍ଦି ଫୁନ୍ଦି କରି ବହୁତ କହିଲୁଣି ବୁଢ଼ୀ, ଆଉ ବେଶୀ କହିଲେ କଟି ପକେଇ ଦେବି ତୋ ସାଙ୍ଗେ। ମତେ ଗେଲ କରିବୁ ତୁ, ଆଉ କାହାକୁ ନାହିଁ। ତୁ ମତେ ଘରେ ବାହା କରିଥିଲୁ, ତୁ ମତେ ଆଜନ ମାମୁଁ ବୋଲି ଖୁଆଇ ଦଉଥିଲୁ, ତୋରି କଳରେ ମୁଁ ଶୋଉଥିଲି, ବୁଢ଼ୀ ଅସୁରାଣୀ କଥା ଶୁଣୁଥିଲି। ମତେ ଗେଲ ନ କଲେ ତଣ୍ଟି ଚିପି ମାରିଦେବି ତୋତେ। ତୋର ନାତୁଣୀ ମୁଁ, ଆଉ କିଏ ନାହିଁ। ଗେଲ କର ମତେ। ମିଛ କଥା, ସବୁ ମିଛ କଥା, କହ ମିଛ କଥା। ଗେଲ କର ମତେ। ହଲ ବୟାଣୀ, ସବୁ ମିଛ। ମୋର ମା ତୁ, ଆଉ କାହାର ନାହିଁ। ଗେଲ କର ମତେ। ବର୍ଷକୁ 10 ଥର ଥାନା ହାଜତକୁ ଯାଉଛି ଆଉ ଆସୁଛି। ଭଉଣୀଟା ସ୍ୱାମୀକୁ ଛାଡ଼ି ବୋପା ମୁଣ୍ଡରେ ବୋଝ ହୋଇ ବସି, ଆଉ ମା ତ ୱାର୍ଡ ମେମ୍ବର ହେଇ ନେତାଙ୍କ ସାଙ୍ଗରେ ଡଇଁ ଡଇଁ ବୁଲୁଛି। ଘର ବାହାର ହେଇ ହେଇ ବିଚାରା ବୋପାଟା ଅଧା ବୟସରୁ ମରିବାକୁ ବସିଲା। 5-5 ଥର ମାଟ୍ରିକ ଦେଇଥିଲେ, ବୁଦ୍ଧି କୁଆଡ଼ୁ ଆସିବ। 5 ଥର ଫେଲ୍ ହୁଏ କି 10 ଥର ଫେଲ୍ ହୁଏ, ମୋ ବାପା ପଇସାରେ ପାଠ ପଢ଼ୁଥିଲେ, ତମ ବାପା ଦେଉନଥିଲା କି ତମେ ଦେଉନଥିଲ, ଉଘେଇବାକୁ ତମେ କିଏ ଉଘେଇବ ମୋ ଭାଇ ଭଉଣୀଙ୍କୁ ଉଘେଇବାକୁ ତମେ କିଏ। ସେମାନେ ତୁମର ଖାଆନ୍ତି ନା ଧାରନ୍ତି, କନା ଖଣ୍ଡେ ଦେବାକୁ ତ ତାକତ ନାହିଁ। ସାର୍ କିରାନୀ ମୁଣ୍ଡ ଚୋଡ଼ ଦେଖିବା ଛଡ଼ା ଜାଣିଛ କ'ଣ? କୋଉ ଶଳା, ତୁମ ନା ସୁଶୀଳା ରଖିଲା ମୁଁ ଜାଣିପାରୁନି। ମୋ ବାପା ପିତା ଶୁଣି ଲାଗିଥିଲା ତ ତାକୁ ନା ଦେଇଦେଲା ସୁଶୀଳ, ଦେଲା ତ ଦେଲା, ରାଧା ଜାଗାରେ ସୁଶୀଳାକୁ ଛନ୍ଦି ଦେଲା ଘନଶ୍ୟାମଙ୍କ ହାତରେ।
ପାପ ତ ନୁହେଁ ମହାପାପ କରିଛି ସେ। ମହାପାପ କରିନଥିଲେ ତମ ଭଳିଆ ଝିଅ ଜୁଟିଥାନ୍ତା ତାଙ୍କ ଭାଗ୍ୟରେ। ହଁ ସେଇଆ ନୁହେଁ ଆଉ କ'ଣ, ତା ନହେଲେ ମୋ ଭଳିଆ ହିନିକ ପାରି କାହିଁ ଜନ୍ମ ହେଇଥାନ୍ତା ତାଙ୍କର। ବାଡ଼ି ଦେଉଛି ଖାଇ ଦେଇଯ। ଖାଇବା ଦରକାର ନାହିଁ, ବଗିଚା ଦୋକାନ ଅଛି। ବୋଉ ତମର ନାହାନ୍ତି ବୋଲି ଯେତେ ମନା କଲେ ବି ସେ ବୁଢ଼ୀଟା ପାଖେ ଯାଇ ସେ ଲସର ପସର ହଉଛି, ସେଥିରେ ମୋର କ'ଣ ଦୋଷ? ଦୋଷ ତେବେ କାହାର? ମୁଁ କ'ଣ କହିଥିଲି ବୋଉଙ୍କୁ ନେଇ ବୃଦ୍ଧାଶ୍ରମ ଛାଡ଼ିଦେବାକୁ? କହିବା କ'ଣ ଦରକାର, କାମରେ ତ କରି ଦେଖେଇଦେଲ। ତା ମାନେ ବୋଉଙ୍କୁ ମୁଁ ଘର ତୋଡ଼ି ଦେଇଛି? ସେ ନୁହେଁ, ତାକୁ କ'ଣ ପାଟିକି ତାର ଭଲ ଲାଗିବ ବୋଲି କ'ଣ ଟିକେ କରିଦେବାକୁ କହିଲେ କହିବ, ସୁଆଦ ଖାଇବ ଯଦି ପୁଅକୁ କହୁନ ଚାକରଣୀଟେ ରଖିଦେଉ। ଦେହ ଖରାପ ହେଲେ ସେବା ତ ଦୂରର କଥା, ଥରେ ପଚାରିବନି ବି କ'ଣ ହେଇଛି ବୋଲି। ଆଉ ଶାସନ କରି ପଦେ ଯେବେ କେବେ କହିଛି, ନିଆଁ ଲଗେଇ ଦିଅ ଘରେ ତମେ, ପୂଜକ ତ ତା ପାଖ ମଡ଼େଇ ଦିଅନି ତମେ। ତମେ ଘରକୁ ଆସିଲା ଦିନଠୁ ଜାନି ଯାତ୍ରାର ଖୁସି ତା ଭାଗ୍ୟରୁ ଲିଭିଗଲ। ମନେ ଅଛି ମୋର କଣା କିଣିବା ପାଇଁ 50,000 ଟଙ୍କା ମୋତେ ମାଗିଥିଲ, ମୁଁ ମନା କରିଥିଲି। ପୁଅର ଭଲ ଶାଢ଼ୀ ଖଣ୍ଡେ ନଥାଏ ବାହାରକୁ ପିନ୍ଧିକି ଯିବା ପାଇଁ, କିଣି ଆଣିଥିଲି। 2 ମାସ ଯାଇ ବାପ ଘର ରହିଲ, 30,000 ଟଙ୍କା ପଠେଇଲି ଘରକୁ ଫେରିଲ। ତମେ ଜାଣିନ, ତମେ ଏ ଘରେ ନଥିବା ବେଳେ ପୂଜା ତା ଜେଜେମା ପାଖରେ ବହୁତ ଖୁସିରେ ଥିଲା, ବେଶ ଆନନ୍ଦରେ କଟୁଥିଲା ଦିନ ଗୁଡ଼ାକ। କେବଳ ବୋଉ ବୋଉ ଜିଦ ଧରିଲା ବୋଲି ତମେ ଏ ଘରକୁ ଫେରିଲ, ନହେଲେ ହୁଏତ ସବୁଦିନ ପାଇଁ ବାପ ଘରେ ରହିଥାନ୍ତି। ଏୟା ତ ହଁ ହୁଏତ ସେୟା, ଏବେ ପଠେଇ ଦଉନ। ଚାରା ନାହିଁ, ରୋଷେଇ ଗଣ୍ଡାକ ଶିଖିଥିଲେ ତମେ ଗଲେ ଚିନ୍ତା ନଥାନ୍ତା। ହଉ ଏତେ ଚିନ୍ତା କରିବା ଦରକାର ନାହିଁ, ରୋଷେଇଟା ଶିଖେଇଦେବି ବାପ ଘରକୁ ପଠେଇଦେବ। ବାଡ଼ି ଦେଉଛି ଖାଇଦେ ଅଫିସ ଯାଅ, ଡେରି ହେଲାଣି। ଡେରିରେ ଗଲେ ଚଳିବ, ତମ ମୁଣ୍ଡ ଖେଳାଇବା ଦରକାର ନାହିଁ। ଆଜି କିନ୍ତୁ ଗୋଟେ ଫଇସଲା ହେଇଯିବା ଦରକାର। କ'ଣ ଫଇସଲା କରିବ? ଆଜିଠୁ ପୂଜା ସେ ବୁଢ଼ୀ ସାଙ୍ଗେ ମିଳାମିଶା କରିପାରିବନି। ଆଜି ପୁଣି ସେ ବୁଢ଼ୀ ଘରକୁ ଯାଇଥିଲା, ବୁଢ଼ୀ ସାଙ୍ଗେ ଖେଳୁଥିଲା, ମୋତେ ଦେଖିବାରୁ ଘରେ ଲୁଚିଗଲା। ଆରେ ଟିଚରମାନେ କମ୍ପ୍ଲେନ୍ କଲେଣି, ଗୋଟିଏ ବୋଲି ପିଲା ଭଲ ବି ପଢ଼ୁଛି, ତା ଭବିଷ୍ୟତ ନଷ୍ଟ ହୋଇଗଲେ ଲୋକ ଆମକୁ ଦୋଷ ଦେବେ, ଆମେ ଶାନ୍ତିରେ ରହିପାରିବାନି। ଏଇ ରୋଜଗାରରେ ଆଉ ଗୋଟେ ପିଲାର ସ୍ୱପ୍ନ ବି ଆମେ ଦେଖିପାରିବାନି। ତମ ସାଙ୍ଗମାନେ ତ ଚାକିରି କରି କେତେ କ'ଣ କରି ଘର ଦ୍ୱାର କରି ଦାମିକା ଗାଡ଼ି ଚଲେଇ ମୁଣ୍ଡ ବଢ଼େଇଲେ କ'ଣ ହବ? ସେ ବାଜେ କଥା କହି ମୋତେ ଆଉ ବିଚଳିତ କରନି, ମୋର କ'ଣ କରିବା ଉଚିତ ଆଉ ଅନୁଚିତ ତାହା ମୁଁ ଜାଣେ। ମାଟି ହେଇ ତ ଝିଅକୁ ସମ୍ଭାଳି ପାରୁନ, ମୋତେ ଉପଦେଶ ଦେଉଛ। ମଲା ବାପ ହୋଇ ତମେ ବୁଝେଇ ପାରୁନ, ମୁଁ ପାରୁନି ବୋଲି କହୁଛ କ'ଣ? ମୁଁ କ'ଣ ତାକୁ ତାଗିଦ କଲି, ସେ ଶୁଣିଲେ ସିନା। ଦେଖ ସୁଶୀଳା, ମୁଁ ଯେ ତାକୁ ନ ବୁଝେଇଛି ତାହା ନୁହଁ, କିନ୍ତୁ ତାର ସବୁବେଳେ ଗୋଟେ ଜିଦ, ତାର ଜେଜେମା ଦରକାର। ତା ଜେଜେମା ତୀର୍ଥ କରିବାକୁ ଯାଇଛି କହିଦେଲେ ଆମ ସମସ୍ୟାର ସମାଧାନ ହୋଇଗଲା ବୋଲି ଆମେ ଭାବିଦେ, କିନ୍ତୁ ତାର ଏଭଳି ଦାବି କରିବାଟା ସ୍ୱାଭାବିକ। ଜେଜେବାପା ଜେଜେମାଙ୍କର ସ୍ନେହାଦର ସମସ୍ତେ ପାଇବା କଥା। ପାଇବା କଥା ଯଦି ନେଇ ଆସୁନ ବୋଉଙ୍କୁ, ମୁଁ କ'ଣ ମନା କରିଛି? ମୋ ବୋଉକୁ ମୁଁ ଜାଣେ, ସେ ଘରେ ଯାହା ଭୋଗିଛି ଆଉ କେବେ ବି ଫେରିବାକୁ ଇଚ୍ଛା କରିବନି। ସେ କଥା ଶୁଣିଲେ ଥରେ କି 2 ଥର ମୁଁ ତାକୁ ଡାକିଛି, ପ୍ରତ୍ୟେକ ଥର କହିଛି ତୋ ପିଲାମାନଙ୍କୁ ନେଇ ତୁ ଖୁସିରେ ରହ, ମୁଁ ଏଠି ଖୁସିରେ ଅଛି। କିନ୍ତୁ ମୁଁ ଜାଣେ ମୋ ବୋଉ ସେଠି ଖୁସିରେ ନାହିଁ, ରହିବି ପାରିବନି। ଆରେ କେମିତି ରହିବ, ନିଜ ପିଲାମାନଙ୍କୁ ଛାଡ଼ି କିଏ କ'ଣ ସୁଖରେ ରହିପାରେ? ଓହୋ, କ'ଣ ଏମିତି କିଏ କରି ପକେଇଲା ଯେ ଏ ଘର ଦ୍ୱାର ମାଡ଼ିବେନି? ସେ କିଏ କ'ଣ ମାରି ପକେଇଲା ନା ହାଣି ପକେଇଲା? ଚୁପ୍ କର ସୁଶୀଳା, ସହିବାର ଗୋଟେ ସୀମା ଅଛି, ରଚିଆ ଗାଳ କରୁନି ତୁମକୁ, ଟିକେ କହିପାରୁଛ ଏମିତି କଥା? ଏ ଭଗବାନ,
ବୋଉଙ୍କୁ ତମର ମୁଣ୍ଡେଇ ଥା। ମୁଁ ତମର କିଏ କି? ପର ଘର ଝିଅ ମୁଁ, ତମ ଘରର କେମିତି ହେବି? ଏ ଝିଅଟା ଟୋକିଟା ଝିଅ ହେଇ ଜନ୍ମ ହେଇନି ଯେ ମୋ ଜୀବନ ଖାଇବାକୁ ଜନ୍ମୁଛି। ପଠେଇ ଦିଅ ବାପ ଘରକୁ ମୋତେ, ସମସ୍ତଙ୍କର କଣ୍ଟା ଯିବ, ପଠେଇ ଦିଅ ମୋତେ ବାପ ଘର। ହେ ଭଗବାନ, କାହିଁକି ମୋତେ ଏମିତି ହିନ୍ଦୀମାନ କରୁଛ? ମାରି ଦଉନ କାହିଁକି ମୋତେ? ହେ ଭଗବାନ, ମାରି ଦଉନ କାହିଁକି ମୋତେ? ହେ ଭଗବାନ, ମାରି ଦଉନ କାହିଁକି ମୋତେ? ତମେ ବି ଦିନେ କାହାର ଜେଜେମା ହବ ସୁଶୀଳା। କେତେ ଯେ ମହାପୁରୁଷ ଓ ରମଣୀଙ୍କର ବଳିଦାନ ପରେ ଆମେ ସ୍ୱାଧୀନତା ପାଇଛୁ ତାର କଳନା ନାହିଁ। ସେଇ ବଳିଦାନର ମୂଲ୍ୟ ଦେବା ଲାଗି ଆଜି ଆମର ଛାତ୍ରଛାତ୍ରୀମାନେ ମହାନ ସମାଜ ସଂସ୍କାରକ ତଥା କବି ସ୍ୱର୍ଗତ ଗୋଦାବରୀଶ ମହାପାତ୍ରଙ୍କର ଅନନ୍ୟ ରଚନାକୁ ଆଜି ଏ ପାବନ ତିଥିରେ କଳାତ୍ମକ ରୂପ ଦେବେ ଆମ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ। ତେଣୁ ସମବେତ ଜନତାକୁ ମୋର ଅନୁରୋଧ, ଆପଣମାନେ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରି ଧନ୍ୟବାଦ। ଦୁର୍ଗମ ଗିରି ଦୁର୍ଗ ପ୍ରାଚୀର ଛିନ୍ନ ଦୁଆରେ ବସି, ଯାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ, ପୃଥିବୀ ଦାରି ବାରବାଟି ମଢା ଉଠ ଉଠ ଚଞ୍ଚଳ, ପୁରଧାର ସତ ସରଦାର ଶିର କର ଉନ୍ନତ ତର, କଙ୍କାଳ ଛିଡ଼ୁ ଶୃଙ୍ଖଳ ଛାଗ ଦୁର୍ବଳ ଆଜି, ଉଠୁ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି, ବନ୍ଧ।
गंगा धोइला चिकुर जहार कृष्ण चरण तल शमशान आज मड़ा देश साजी से उत्कल जग दुर्बल चिड़ श्रृंखल उठ कंकाल उठु गत गौरव ऋत गौरव मृत गौरव राजि कंकाल टेक चंचल मथा उपल निर्मल तब पिंजर उठु व्यथा बाजी उठु भारे मरण विजयी बंशी सेबु कुतले सूर्य टी जटाजुट कंपाई यौवन कुतूहले उठु गत गौरव ऋत गौरव मृत गौरव राजि गत गौरव ऋत गौरव मृत गौरव राजि Thank you.
ମାରିଲା ପରେ କ'ଣ ତମେ ତାକୁ ମାରିଛ? ଦିହରେ ତା ତି ଖଇ ଫୁଟୁଛି, ଖାଇବ କ'ଣ? ହେ ତମକୁ ମୋର ଝିଅକୁ ମୋର କଲବଲ କରନି, ବକଟ ବୋଲି ପିଲା କ'ଣ ନାଇଁ କ'ଣ ଯଦି ହେଇଗଲା ତମ ହାତ ମାଡ଼ ସେ ସହି ପାରିବନି। ତମ ଗୋଡ଼ ଧରୁଛି, ଦୟା କର ତା ଉପରେ, ଗୋଟିଏ ବୋଲି ପିଲା ଆମର, ଏ କିଛି କହୁନ କାହିଁକି ମ, ତମକୁ ଦେଖିଲେ ମୋତେ ଡର ଲାଗୁଛି, ତାକୁ ନହେଲା ନାହିଁ ମୋ ଉପରେ ଦୟା କର। ସତ କହୁଛି, ଝିଅର ଯଦି କ'ଣ ହେଇଯାଏ ମୁଁ ଆତ୍ମହତ୍ୟା କରିଦେବି, ହଁ ଆତ୍ମହତ୍ୟା କରିଦେବି। ମୋତେ ତମେ କ'ଣ ଭାବିଲ ସୁଶୀଳା, ପାପ ନା ରାକ୍ଷସ ମୁଁ? ତମେ ତାକୁ ପଦେ କଡ଼ା କଥା କହିଲେ ପରା ମୋ ଦେହରେ ନିଆଁ ଲାଗିଯାଏ। ତା ଶୁଖିଲା ମୁହଁ ଦେଖିଲେ ହୃଦୟ ମୋର ବିଦାରୀ ହୋଇଯାଏ। ତାକୁ ମାରି ମୁଁ କ'ଣ ଖୁସିରେ ଅଛି ସୁଶୀଳା? ଇଚ୍ଛା ହଉଛି ହାତ ଦିଟାକୁ କାଟି ଫିଙ୍ଗି ଦେବାକୁ। କଟୁଟା ଆଣିଲ, ଆଣିଲ କଟୁଟା। କଟୁଟା କୋଉଠି? କୋଉଠି? ଆରେ ପଚାରୁଛି ପରା, କଟୁଟା କୋଉଠି? ତମେ ଏଠି ବାୟାଙ୍କ ପରି ଇଆଡ଼େ ସିଆଡ଼େ ଗପୁଛ, କାହାକୁ ସମ୍ଭାଳିବେ କହିଲ? ଆସ ଆସ କହୁଛି, ଆସ। ଚିନ୍ତା କରନି, ଝିଅ ଆମର ଆଜେ ବାଜେ ପିଲା ନୁହେଁ, ଏବେ ସିନା ସେ ବୁଢ଼ୀଟା ପାଖରେ ଲସର ପସର ହେଉଛି, ବଡ଼ ହେଲେ ବୁଝିଯିବନି। କେବେ କିଛି କହିବିନି ରେ ମା, କେବେ କହିବିନି, କେବେ କହିବିନି।
ଏଠି ବସି କହୁଛ ପୂଜା? କିଛି ନାହିଁ ତ ଏଇଠି କାହିଁ ବସିଛ? ଜାଣିନି। ଆଚ୍ଛା ହଉ ଆସ, କ୍ଲାସ୍କୁ ଆସ, ଯାହା ପଢ଼ା ଦେଇଛି କରିନି, ଆସ।
ताला झुली पाखे पचार कहले बुढ़ी आज कल केत जात आई देखी ना राति दसटा है झीटा मोर कौटी थी कमि स्कूल को जा स्कूल ताला झुली प्रिंसिपाल पचार कहले सिक्यूरीटी पचार से कहला छुट्टी होगा पाने खेलुते पूजा खेला खेली नक घर को चल सांगे दिखते समस्त गोटी गोटी पचारे से कहले पूजा आ बुढ़ी कथा पचारे आलीगला बुढ़ी मकुड़ी कौटे कहले जाणी ना पोड़ा मुई झी को मोर कौन गुणी गाड़ी पड़ती पाती जदि मैंने दिखती बाजे कथा बंद कर यही गुण रु घर टा घर होना डाफण पी छुंची निंदुची कौन है डाफण मु बुढ़ी तुम सुना मुंडा हाँ हबनी के खानिकी तो बाप झी दीटा को गुणी कर दे पाइले
ମାନେ ଦିଅନ୍ତି ବୁଢ଼ୀ ଡାହାଣୀ ଛତର ଖାଇ ସୁନା ସଂସାର ମୋର ନିଆଁ ଲଗେଇଦେଲେ କୋଢ଼ ହୋଇଯାଉ ତାକୁ ଗୋଟିଏ ବାଡ଼ିରେ ଯାଉ ପିତା ଶୁଣ ବାଜି କଥା ବନ୍ଦ କର ଏମିତି କଦର୍ଯ୍ୟ ଚିନ୍ତା ତୁମ ମନକୁ ଆସେ କେମିତି କେତେ ଦିନ କେତେ ଦିନ ଆଉ ନିଜ ଦୋଷ ଘୋଡ଼େଇବାକୁ ଅନ୍ୟ ମୁଣ୍ଡରେ ଅଠା ବଳିବ ଲାଗୁନି ତୁମକୁ ଟିକେ ଏ କଥା ତମେ କହୁନ ମ ଗୁଣି କରଉଛି ଦୁନିଆ ଲୋକ ଜାଣନ୍ତି ତମ ବୋଉଙ୍କ ପାଇଁ କେତେ ଗଞ୍ଜଣା ମୁଁ ସହିଛି କାହିଁ ମୁଁ ତ କେବେ ଦେଖିନି କି ଶୁଣିନି କାହିଁ ଡାହା ମିଛ ଗୁଡା କହୁଛ କହିଲ ହେ ମା ତାରିଣୀ ମୁଁ ଯଦି ମିଛ କହୁଛି ମୋ ମୁଣ୍ଡରେ ଚଡ଼କ ପଡୁ ମୋତେ ଡାଇବେଟିସ ହେଇଯ ହେଲେ ମୋ ଝିଅକୁ ଘଣ୍ଟ ଗୋଡ଼େଇ ରଖ ମା ମୋ ଝିଅର ଯଦି କ'ଣ ହେଇଯିବ ମୋ ଛାତି ଫାଟିଯିବ ହେ ଭଗବା ମୋ ମୁଣ୍ଡ ଏ ମୋ ମୁଣ୍ଡ ବୁଲେଇ ଦେଉଛି ମୋତେ କିଛି ଦେଖାଉନି ଚାରିଆଡ଼ ଅନ୍ଧା ଦିଶୁଛି ହେ ମୋ ଝିଅ ହେ ମୋ ଝିଅ କୁଆଡ଼େ ଗଲା ହେ ମା ମଙ୍ଗଳା ମୋର ସବୁ ନେଇଯା ହେଲେ ମୋ ଝିଅକୁ ମୋତେ ଦେଇଦେ ମୁଁ ତତେ ଡାଣ ବାଣ ପୋଦା ଦେବି ଲୋ ମା ମୋ ଝିଅକୁ ମୋତେ ଦେଇଦେ ହେ ମା ମଙ୍ଗଳା ମୋ ଝିଅକୁ ମୋତେ ଦେଇଦେ ହେ ମା ମଙ୍ଗଳା ହେ ମା ମଙ୍ଗଳା ମୋ ଝିଅକୁ ମୋତେ ଦେଇଦେ La la la.
आउ तो बापा तते मोठो छड़े नहीं पारेनि केमिति नेबे जे मु तो दिन राति तते यारी भितरे साइते ये देखिबो जे आउ नबो बिजुली खा मीठा बिजुली बोली तड़की घर बाड़ी बिजुली तू चोरी करथिलु आज मु चोरी करिछि सड़ंगी माइपो देखी देछि देखु दिने ओलिए उघु मो ना तुई खाइबो ना मीठा बिजुली नि खा कौन है ना खाइबुनि देखे देखे अखा भैया आसला अखा भैया आलो आलो ये खाइबुनि बोली नवरंग काढ़ु गोटाक जाक पटे पुरे दिल काटी लगिजी का सुनाटा परा काढ़ी दे काढ़ी दे लो काढ़ी कौन करू किए लो तू सबा खाईटा पिठी रे मोर पहाड़ पेरी लदी दे उठ उठी बिनी कौन करू कर काई आओ माया लगे चलो माँ मोर ये कंठे भल कंदे फंदे किछ नै तू मो मां मु तो नतुरी गल्ला कर मते तो बापा आसिले तते नै जे बेलो ते मते नै पेलबे समान मते गल्ला करंत मो संगे खेलंत ए चल घर को चल चल मां तो घर को जुबा तते कहले परा घर को चल बोली उठो ना मां तो घर को जुबा ए बेसी बक बोल नहीं घर को चल तालुन टा किलो तते परा कहले चल घर को जुबा नहीं लो धन तो बापा संगे रे तू जा मु का संगे कोड़ जुबनी चल ना मु घर को जुबा तते कहले परा घर को चल बोली चल चल घर को चाल को जुबरा हम का संग कोड़ जुबनी तू कौन कांगी मां हम घर को आमे जुबा गुहाला घर टरे तते नी कोठी रखी बिलो धन जा तो बापा संग रे जा जिबिनी तते छड़ी कुआड़े जिबिनी मु से माने मते गल्ला करंती नी सब बेले खाली कळी करंती बहु गाली दिए बापा मारंती सब बेले खाली पाठ पढ़ कुआड़े जिबिनी मु कौन कहलु कली करंदी हां चल आज घर को चल आज दौती तो चल चल कहू छी मो मां पाखे रहिबे मां पाखे रहू चल कहू छी परा चल घर को भलो सबो भलो सबो तमे पाठ पढ़ी शिक्षित होई छ हले पिल्लाटार मन कथा बुझि पाउनु है एही परिस्थिति रे ए माउसी ही तम समस्या समाधान एकमात्र बाट ताकर तो कई ना देख तेणी की तम इच्छा ठीक अच्छे तो माँ अपने घर को जा बापा कहिले मो माँ मो घर को जिबरे मो माँ मो घर को जिबरे मो माँ मो घर को जीवो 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 मो माँ मो घर को जीवो
मौसी आपण मन दुख करंतु पूजार बापा को मु भलो भाबरे जाने मु भावुची से आपण कष्ट देबे किए जाने ठाकुरे मो कपाल रे कोन लिखि छथि बायाणीटा भलो हल्ला बटारे बकेला मते।